ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ 3,19,019 ଜଣ, ଦ୍ୱିତୀୟ କିସ୍ତିରେ 5,82,804 ଜଣ ଏବଂ ତୃତୀୟ କିସ୍ତିରେ 7,67,579 ଜଣ ହିତାଧିକାରୀଙ୍କ ନାମ କଟିଥିବା ବେଳେ 1,07,930 ଜଣ ମହିଳାଙ୍କ ନାମ ନୂତନ ଭାବେ ଯୋଡ଼ି ହୋଇଛି। ସୁଭଦ୍ରା ପୋର୍ଟାଲରେ ଜୀବିତ ମହିଳାଙ୍କୁ ମୃତ ବୋଲି ଘୋଷଣା କରାଯାଇଥିଲା, କିନ୍ତୁ ତାର ତର୍ଜମା ପରେ ଜଣାଗଲା ଯେ କେତେ ମହିଳାଙ୍କର ଭୁଲ ଇନଫର୍ମେସନ୍ ଦିଆହେଇଥିଲା। ସେହିପରି 1,83,785 ଜଣ ମହିଳା ପ୍ରଥମ କିସ୍ତି ପରେ ଦ୍ୱିତୀୟ କିସ୍ତି ବେଳକୁ ଆଉ ଟଙ୍କା ପାଇନାହାନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ବିଧାୟକ ଚକ୍ରମଣି କଇଁର ଶନିବାର ବିଧାନସଭାରେ ପଚାରିଥିବା ଏକ ପ୍ରଶ୍ନର ଉତ୍ତରରେ ଉପମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, 95,853 ଜଣ ମହିଳାଙ୍କୁ ଏକାବେଳେ 3ଟି କିସ୍ତି ଟଙ୍କା ଦିଆଯାଇଛି। ସୁଭଦ୍ରା ନିର୍ଦ୍ଦେଶାବଳୀ ଅନୁଯାୟୀ ଆର୍ଥିକ ବର୍ଷ 2025-26 ପାଇଁ ଧାର୍ଯ୍ୟ ଜୁଲାଇ 2025 ସୁଦ୍ଧା ମହିଳାମାନଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। ଆବେଦନକାରୀଙ୍କ ଜନ୍ମ ତାରିଖ 2 ଜୁଲାଇ 1964 ଠାରୁ 1 ଜୁଲାଇ 2004 ପର୍ଯ୍ୟନ୍ତ ହେବା ଉଚିତ। 2024-25 ପାଇଁ ଯଦି ଜଣେ ମହିଳା 1 ଜୁଲାଇ 2024 ପରେ 21 ବର୍ଷ ବୟସ ଅତିକ୍ରମ କରିବେ, ତେବେ ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ତାଙ୍କୁ ବାର୍ଷିକ 10,000 ଟଙ୍କା ମିଳିବ। ସେହିପରି ଯେଉଁ ମହିଳା 1 ଜୁଲାଇ 2024 ପରେ 60 ବର୍ଷ ପୂରଣ କରିବେ, ତାଙ୍କୁ ଯୋଜନା ଅବଧିର ଅବଶିଷ୍ଟ ବର୍ଷଗୁଡ଼ିକ ପାଇଁ ଏହି ସହାୟତା ଦିଆଯିବ ନାହିଁ। ବର୍ତ୍ତମାନ ସୁଦ୍ଧା ଯୋଜନାର ପ୍ରଥମ କିସ୍ତିରେ 1,2,80,92 ଜଣ, ଦ୍ୱିତୀୟ କିସ୍ତିରେ 1,92,307 ଜଣ ଏବଂ ତୃତୀୟ କିସ୍ତିରେ 96,955 ଜଣ ମହିଳାଙ୍କୁ ସାମିଲ କରାଯାଇଛି। ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ନିକଟରେ 1,09,087 ଜଣ ମହିଳା ଆବେଦନ କରିଥିବା ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତ 2 ନମ୍ବର ଆପଣମାନଙ୍କ ପାଇଁ ଗୋଟିଏ ବଡ଼ ଇନଫର୍ମେସନ୍ ରହିଛି ବନ୍ଧୁଗଣ। ସରକାରଙ୍କର ଏହି ଘୋଷଣାଟିକୁ ଶୁଣି ନିଅନ୍ତୁ। ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ଉତ୍ପାଦନଗୁଡ଼ିକ ବଜାରୀକରଣ ପାଇଁ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ସବୁ ଜିଲ୍ଲାରେ ନିର୍ମାଣ ହେବ ସୁଭଦ୍ରା ଶକ୍ତି ବଜାର। ଭୁବନେଶ୍ୱରରେ ବି ସୁଭଦ୍ରା ଶକ୍ତି ବଜାର ପ୍ରତିଷ୍ଠା କରିବେ ସରକାର। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା 16,36,000 ଲକ୍ଷପତି ଦିଦି ସୃଷ୍ଟି କରିଛନ୍ତି। ଲକ୍ଷପତି ଦିଦି ଯୋଜନା କେବଳ ଗ୍ରାମାଞ୍ଚଳରେ ସୀମିତ ଅଛି। ରାଉରକେଲା ସହରାଞ୍ଚଳରେ କୌଣସି ଲକ୍ଷପତି ଦିଦି ଚିହ୍ନଟ ହୋଇନାହାନ୍ତି। ସୁଭଦ୍ରା ତୃତୀୟ କିସ୍ତିରୁ 3,69,352 ଜଣ ବାଦ୍ ପଡ଼ିଛନ୍ତି। ସେହିପରି ଦ୍ୱିତୀୟ କିସ୍ତିରୁ 1,85,785 ହିତାଧିକାରୀଙ୍କୁ ବାଦ୍ ପଡ଼ିଛନ୍ତି। ପ୍ରଥମ କିସ୍ତିରେ ମୋଟ 1,02,80,092 ଜଣ ପାଇଥିବା ବେଳେ ଦ୍ୱିତୀୟ କିସ୍ତିରେ 1,96,307 ଜଣ ପାଇଛନ୍ତି। 96,96,955 ଜଣ ତୃତୀୟ କିସ୍ତିରେ ପାଇଛନ୍ତି। 2024-25 ଆର୍ଥିକ ବର୍ଷରେ ରାଜ୍ୟର 3,52,738 ସ୍ୱୟଂ ସହାୟକ ଗୋଷ୍ଠୀରୁ ମୋଟ 17,04,54.74 କୋଟି ଟଙ୍କାର ଋଣ ପ୍ରଦାନ କରାଯାଇଛି। ତ 3 ନମ୍ବର ଘୋଷଣା ରହିଛି ବନ୍ଧୁଗଣ। ସୁଭଦ୍ରା ଯୋଜନାର ହିତାଧିକାରୀମାନଙ୍କୁ ମଧ୍ୟରୁ 60 ବର୍ଷ ଛୁଇଁଥିବା ପ୍ରାୟ 93,792 ଜଣ ମହିଳା ବାଦ୍ ପଡ଼ିଲେ ବୋଲି ସୃଷ୍ଟି ହୋଇଥିବା ବେଳେ ସେମାନେ ସାମାଜିକ ସୁରକ୍ଷା ଯୋଜନାରେ ବାର୍ଦ୍ଧକ୍ୟ ପେନ୍ସନ୍ ପାଇଁ ଆବେଦନ କରିପାରିବେ ବୋଲି ସରକାରଙ୍କ ତରଫରୁ ଦିଆଯାଇଥିବା ମନ୍ତବ୍ୟ ବାସ୍ତବିକ କଟା ଘାରେ ଚୂନ ଲଗାଇବା ସଦୃଶ ବୋଲି ବିଜୁ ଜନତା ଦଳ କହିଛି। ଦଳ ତରଫରୁ ଜାରି କରାଯାଇଥିବା ଏକ ବିବୃତ୍ତିରେ ଦଳର ଗଣମାଧ୍ୟମ ସଂଯୋଜକ ତଥା ମୁଖପାତ୍ର ଡକ୍ଟର ଲେଲିନ ମହାପାତ୍ର କହିଛନ୍ତି, ନିର୍ବାଚନ ସମୟରେ ବିଜେପି ତାର ଇସ୍ତାହାରରେ ସୁଭଦ୍ରା ଯୋଜନା ମାଧ୍ୟମରେ ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ 2 ବର୍ଷରେ 50,000 ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବିଜେପି କ୍ଷମତାକୁ ଆସିବା ପରେ ପ୍ରତ୍ୟେକ ମହିଳାଙ୍କୁ ନ ଦେଇ କେବଳ 21ରୁ 60 ବର୍ଷ ଆର୍ଥିକ ଅନଗ୍ରସର ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ବୋଲି ନିଷ୍ପତ୍ତି ନେଇଥିଲେ। ଏହାଛଡ଼ା 2 ବର୍ଷରେ 50,000 ଦେବା ପରିବର୍ତ୍ତେ 5 ବର୍ଷରେ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ବୋଲି ନିର୍ବାଚୀ ଇସ୍ତାହାରରେ କୁହାଯାଇଥିବା ବେଳେ କେଉଁ କାରଣ ପାଇଁ ଏହା କେବଳ 21ରୁ 60 ବର୍ଷ ମହିଳାଙ୍କୁ ଦିଆଯିବ ବୋଲି ବିଜେଡି ତରଫରୁ ପ୍ରଶ୍ନ କରାଯାଇଥିଲା। ଏବେ 60 ବର୍ଷ ଛୁଇଁଥିବା ପ୍ରାୟ 93,792 ଜଣ ମହିଳା ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିବେ ବୋଲି ସ୍ପଷ୍ଟ କରାଯାଇଛି। ଏମାନେ ଏବେ ସୁଦ୍ଧା ମାତ୍ର 2ଟି କିସ୍ତି ପାଇଛନ୍ତି। ପ୍ରଶ୍ନ ଉଠୁଛି ଯେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଉଛି ବୋଲି ସରକାର ଦାବି କରୁଥିବା ବେଳେ ବାଦ୍ ପଡ଼ିଥିବା ମହିଳାଙ୍କୁ ସ୍ୱାବଲମ୍ବୀ ହୋଇସାରିଲେଣି କି?
ବୋଲି ପ୍ରଶ୍ନ କରାଯାଇଛି। ଏହାଛଡ଼ା ବାଦ୍ ପଡ଼ିଥିବା ମହିଳାମାନେ ସାମାଜିକ ସୁରକ୍ଷା ଯୋଜନାରେ ବାର୍ଦ୍ଧକ୍ୟ ପେନ୍ସନ୍ ପାଇଁ ଆବେଦନ କରିପାରିବେ ବୋଲି କୁହାଯାଇଛି। ତାହା ଗ୍ରହଣୀୟ ନୁହେଁ, କାରଣ ସାମାଜିକ ସୁରକ୍ଷା ଯୋଜନାରେ ପୂର୍ବରୁ ପ୍ରାୟ 6 ଲକ୍ଷ ଲୋକ ବାର୍ଦ୍ଧକ୍ୟ ପେନ୍ସନ୍ ପାଇଁ ଆବେଦନ କରି ଅପେକ୍ଷା ଅଛନ୍ତି। ତେଣୁ ସୁଭଦ୍ରାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ କେବେଳେ ମିଳିବ ସେ ନେଇ କିଛି ସ୍ପଷ୍ଟ ନାହିଁ। କେବଳ ଧର୍ମକୁ ଆଖିଠାରେ ସଦୃଶ ସୁଭଦ୍ରା ଯୋଜନାରୁ ବାଦ୍ ପଡ଼ିଥିବା ମହିଳାମାନଙ୍କୁ ବାର୍ଦ୍ଧକ୍ୟ ପେନ୍ସନ୍ ପାଇଁ ଆବେଦନ କରିବାକୁ କୁହାଯାଇଛି, ଯାହା ବାସ୍ତବରେ ସେମାନଙ୍କର କଟାଘାରେ ଚୂନ ଲଗାଇବା ସଦୃଶ ହୋଇଛି ବୋଲି ଡକ୍ଟର ମହାନ୍ତି କହିଛନ୍ତି। ଡକ୍ଟର ମହାନ୍ତି ଆହୁରି କହିଛନ୍ତି, ନିଜର ପ୍ରତିଶ୍ରୁତି ରକ୍ଷା କରି ରାଜ୍ୟ ସରକାର ରାଜ୍ୟର ପ୍ରତ୍ୟେକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରନ୍ତୁ। ବୟସ ଦେଖାଇ ବାଦ୍ ଦିଆଯାଇଥିବା ପ୍ରକ୍ରିୟାକୁ ବିଜୁ ଜନତା ଦଳ ତୀବ୍ର ନିନ୍ଦା କରିଛି। ତ ଏଇଥିଲା ବନ୍ଧୁଗଣ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।